ପଞ୍ଚାୟତ ପଲିଟିକ୍ସରେ ବାକା ବ୍ରଦର ସମିତି ସଭ୍ୟ ପଦ ପାଇଁ ତିନି ଭାଇ ମୁହାଁମୁହିଁ। 2019 ସାଧାରଣ ନିର୍ବାଚନ ପରେ ପୁଣି ପଞ୍ଚାୟତ ନିର୍ବାଚନରେ ଚର୍ଚ୍ଚାରେ ମାଲକାନଗିରିର ବାକା ପରିବାର। 2019ରେ ଚିତ୍ରକୁଣ୍ଡା ବିଧାନସଭା ଆସନ ପାଇଁ ଉଭୟ ଦାଦା ଝିଆରୀ ପ୍ରାର୍ଥୀ ହୋଇଥିଲେ। ଏବେ ମୈଦାନରେ ପରିବାରର ତିନି ଭାଇ ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଭରିଛନ୍ତି ଚିତ୍ରକୁଣ୍ଡା ବିଧାୟକଙ୍କ ପୁଅ ଓ ଦୁଇ ପୁତୁରା। ସମାଜସେବୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, କିନ୍ତୁ ମୁଁ ଦେଖିଲି ରାଜନୀତିରେ ଯଦି ମୁଁ ପ୍ରବେଶ କରିବି ଆହୁରି ଲୋକଙ୍କ ପାଇଁ ବେଶୀ କିଛି କରିପାରିବି, ତେଣୁକରି ମୁଁ ନାଇଗୁଡ଼ା ପଞ୍ଚାୟତରୁ PS ମେମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ସେମାନଙ୍କର ଇଚ୍ଛା ଥିଲା ଯେ ଆପଣ ରାଜନୀତିରେ ଯାଆନ୍ତୁ, ଲୋକଙ୍କ ପାଇଁ ଆହୁରି କିଛି କାମ କରିବାର ଭରସା ପାଇଁ ବୋଲି ମୁଁ ଆଜି ଏଇ ନାମାଙ୍କନ ପତ୍ର ଦାଖଲ କରିଛି। ତିନି ଭାଇ ଗୋଟିଏ ପଦବୀ ପାଇଁ ସମିତି ମେମ୍ବରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ତାଙ୍କର ଆଉ ଜଣେ ଭଉଣୀ ମାଥିଲି ଜୋନ୍ 1 ପାଇଁ ଜିଲ୍ଲା ପରିଷଦରେ ପ୍ରାର୍ଥୀପତ୍ର ଦାଖଲ କରିଛି। ତ ଏବେ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି ଯେ ପରିବାରର ପରିବାର ଭିତରେ ଲଢ଼େଇ କେମିତି ହେବ। ମାଥିଲି ବ୍ଲକ ନାୟକଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ଆସନ ପାଇଁ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ଓ ଦୁଇ ପୁତୁରା ବିଷ୍ଣୁ ପ୍ରସାଦ ବାକା ଏବଂ ତାଙ୍କ ସାନ ଭାଇ ମହେଶ କୁମାର ବାକା ପ୍ରାର୍ଥୀ ହୋଇଛନ୍ତି। ବାପାଙ୍କୁ ଅନୁସରଣ କରିବା ସହ ଜନସାଧାରଣଙ୍କ ଅନୁରୋଧ କ୍ରମେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିବା କହିଛନ୍ତି ମହେଶ ପ୍ରସାଦ ବାକା। ଅପରପକ୍ଷରେ ମହେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ବାକା ଜଣେ ବିଟେକ୍ ଡିଗ୍ରୀଧାରୀ ହୋଇଥିଲା ବେଳେ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ରାଜନୀତି ଦେଖିଲି ମୋ ସାମ୍ନାରେ, ମାନେ ବାପା ପୁଅଙ୍କର ରାଜନୀତିର ପ୍ରାଦୁର୍ଭାବ ମାନେ ବହୁତ ବିଶୃଙ୍ଖଳିତ ବୋଲି ମୁଁ ନିଜେ ମନେ କଲି। କାହିଁକିନା ପ୍ରତ୍ୟେକ କାର୍ଯ୍ୟ ନିଜେ ଜ୍ୱାଇଁ ଝିଅ ଏବଂ ନିଜେ ପୁଅମାନେ ସମସ୍ତେ ନିଜେ ହିଁ କାମ କରୁଛନ୍ତି, ଡେଭଲପମେଣ୍ଟ ନାଁରେ ସବୁ ସମସ୍ତ କାମ ସବୁ ନିଜେ ହିଁ କରୁଛନ୍ତି, ଯାହାକି ମୋତେ ବ୍ୟତୀତ କଲା ଏବଂ ମୁଁ ସେମାନଙ୍କର ପାଇଁ ବୋଲିକି ରାଜନୀତିକୁ 2022 ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିବାକୁ ବାଧ୍ୟ ହେଲି। ପଞ୍ଚାୟତ ନିର୍ବାଚନରେ ପରିବାର ରାଜନୀତି କିଛି ନୂଆ କଥା ନୁହେଁ, ତେବେ ବିଶେଷ କରି ବାକା ପରିବାରରେ ରାଜନୀତି ଆଗରୁ ଚାଲିଆସିଛି, ତେଣୁ ପଞ୍ଚାୟତ ପଲିଟିକ୍ସରେ ବାକା ପରିବାରର ଭାଇ ଭାଇଙ୍କ ଭିତରେ ହେଉଛି ଖୋଲା ଲଢ଼େଇ। ନିର୍ବାଚନ ପାଖେଇ ଆସୁଥିବାରୁ ନିଜ ସପକ୍ଷରେ ମତଦାନ ନେବା ପାଇଁ ତିନି ଭାଇ ଘରକୁ ଘର ବୁଲି ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି, କାରଣ ଭାଗ୍ୟ ନିର୍ଦ୍ଧାରଣ କରିବେ ସାଧାରଣ ଜନତା। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।